ଆଉଟସୋର୍ସିଂ, ଯେଉଁ ଆଉଟସୋର୍ସିଂ ରହିଛନ୍ତି 10 ବର୍ଷ, 15 ବର୍ଷ, ଏମିତିକି 20 ବର୍ଷ ହେଲା। ଯେଉଁ ମୋହନ ମାଝୀ ମହୋଦୟ କହୁଛନ୍ତି, ମୁଁ 90,000 ଲୋକ ନିଯୁକ୍ତି ସୃଷ୍ଟି କରିବି। ପ୍ରଧାନମନ୍ତ୍ରୀ କହିଲେ, ମୁଁ 40,000 ସୃଷ୍ଟି କରିବି। ଯେଉଁ ଆଉଟସୋର୍ସିଂରେ ଯେଉଁ 10 ବର୍ଷ, 15 ବର୍ଷ, 20 ବର୍ଷ ହେଲା ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କୁ ନିଯୁକ୍ତି କାହିଁ ଦେଉନାହାନ୍ତି? ଏଣେ ନିଯୁକ୍ତି କହୁଛନ୍ତି, ଏତେ ଲୋକ ନିଯୁକ୍ତି କରିବୁ। ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି, ସେମାନଙ୍କୁ ସରକାର କାହିଁକି ନିଯୁକ୍ତି ଦେଉନି, ମୁଁ ଆଜ୍ଞା ବୁଝୁଛି। ବର୍ତ୍ତମାନ ଗୋଟେ ଆଉଟସୋର୍ସିଂ ପିଲା ସେ ଯେଉଁ ଅବସ୍ଥାରେ ଅଛନ୍ତି, ଓଡ଼ିଶା ଯାକ ଆଉଟସୋର୍ସିଂ ଅଫିସରେ ହଉ କି ଫିଲ୍ଡରେ ହଉ, ଆଉଟସୋର୍ସିଂ ପିଲାମାନଙ୍କର ଭବିଷ୍ୟତ କ'ଣ, ମୋହନ ମାଝୀ ମହୋଦୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ କହିବେ କି? ଆପଣ ତ ଯେତେବେଳେ ଇଲେକ୍ସନ ବେଳେ କହିଲେ, ଆମେ ବର୍ଷକୁ ଏତେ କୋଟି, ଏତେ ଲକ୍ଷ ଚାକିରି ଦେବୁ କହିଥିଲେ ଆମର ମୋଦି ସାହେବ। କେତେଟା ଓଡ଼ିଶାରେ କେତେଟା ଲୋକଙ୍କୁ ପୋଷ୍ଟିଂ, ଆପଣଙ୍କ ସରକାର ଆଇଲା ପରେ କେତେଟା ଲୋକଙ୍କୁ ପୋଷ୍ଟିଂ କରିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିବେ କି? ଆପଣମାନେ ବାରମ୍ବାର ଯେଉଁ ଲୋକକୁ ଲାଳସା ଦେଖେଇକି ଭାବୁଛନ୍ତି ଭୋଟ ନେବେ। ଓଡ଼ିଶା ତ ଖଣିଜ ସମ୍ପଦ ପାଇଁ ମୋଦି ଏଗ୍ରିମେଣ୍ଟ କରୁ କି ଆପଣ କରନ୍ତୁ, ଓଡ଼ିଶା ତ ଖଣିଜ ରହିବ ନାହିଁ। ଓଡ଼ିଶାର ଭବିଷ୍ୟତରେ ମରୁଭୂମି, ଆମେ ଓଡ଼ିଶାବାସୀ ତ ମରିବୁ। କେବଳ ଖଣିଜ ପାଇଁ ପ୍ରଧାନମନ୍ତ୍ରୀ ଏଠି ଏମ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ କରୁଛନ୍ତି। ସେଠି ଯାଆନ୍ତୁ ନା, ସେଟା ଭବିଷ୍ୟତ କଥା ଦେଖାଯିବ। ଆଜି ଓଡ଼ିଶା ଲୋକ ଯଦି ଆପଣ ଏତେ ନିଯୁକ୍ତି ସୃଷ୍ଟି କରୁଛନ୍ତି, ଆଉଟସୋର୍ସିଂ ବୋଲେ ପୋଷ୍ଟିଂ ଦେଉନାହାନ୍ତି, ଓଡ଼ିଆ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି କାହିଁକି ବାହାର ରାଜ୍ୟକୁ? ଆପଣ ବାହାର ରାଜ୍ୟକୁ ଓଡ଼ିଶା ଲୋକମାନେ ଦାଦନ ଖଟିବାକୁ ଯାଉନାହାନ୍ତି, ଯାଉଛନ୍ତି କ'ଣ ପାଇଁ, ଆପଣ ବୁଝୁନାହାନ୍ତି? ଆପଣ ବା ଦାଦନ ଯାଉଛନ୍ତି ପେଟ ପାଇଁ ପୋଷିବା ପାଇଁ ବୋଲିକି, ଆପଣ ଦାଦନ ନ ଯିବା ପାଇଁ ଲେବର ଅଫିସରଙ୍କୁ ପୋଲିସରେ, ପୋଲିସ ମାନଙ୍କୁ ଷ୍ଟେସନରେ ଜଗେଇଲେ। ଆପଣଙ୍କ ସରକାର ଚାକିରି ଦବ ନେଇ, ନିଯୁକ୍ତି ଦବ ନେଇ, ଯିଏ ବାହାରକୁ ତା ପେଟ ପୋଷିକି ଯିବାକୁ ଯିବ, ତାକୁ ପୋଲିସ ଲଗେଇ, ଲେବର ଅଫିସରଙ୍କୁ ଲଗେଇ ତାଙ୍କ ଛୁଆ ପିଲାଙ୍କ ଦାନା ମାରିବା ବିଚାର କରୁଛ। ସ୍ମାର୍ଟ ମିଟର ଲାଗିବା ଦ୍ୱାରା 16,000ରୁ 17,000 କର୍ମଚାରୀ ଛଟେଇ ହେବେ। କିଏ ଆଜ୍ଞା ଛଟେଇ ହେବେ? ନା, ଯେଉଁମାନେ ମିଟର ରିଡ଼ିଂ କରୁଛନ୍ତି। ଏଇ ଯେଉଁ ସ୍ମାର୍ଟ ମିଟରରେ ରିଡ଼ିଂ ବାଲା ରହିବେ ନାହିଁ। ତାଙ୍କର ମନ ଇଚ୍ଛା ଟାଟା କମ୍ପାନୀ ସେଇଠି ବସିକି ଆମ ଉପରେ ତ ଯେଉଁ ଜିଜିଆ କର ଇଂରେଜ ମାନଙ୍କ ଭଳିଆ ଲଗେଇବ ଲଗେଇବ। ଏଣେ 16,000ରୁ 17,000 କର୍ମଚାରୀ ଆଜ୍ଞା ଛଟେଇ ହେବେ। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟକୁ ପଚାରୁଛି ଯେ ସ୍ମାର୍ଟ ମିଟର ଲଗାଉଛ, ଯେଉଁ 16-17 ହଜାର କର୍ମଚାରୀ ଛଟେଇ ହେବେ, ତାଙ୍କ ପିଲା ଛୁଆ ଭବିଷ୍ୟତ କଥା ଆପଣ ବିଚାର କରିଛନ୍ତି କି? ଆଉଟସୋର୍ସିଂ କି ପୋଷ୍ଟିଂ ଦେଉନାହାନ୍ତି, ଛଟେଇ ମ୍ୟୁନିସିପାଲିଟି ସଫେଇ କର୍ମଚାରୀ କି ଛଟେଇ କରିବାକୁ ବସିଛନ୍ତି।